ସୁନ୍ଦରଗଡ଼ ବ୍ଲକ କୁମାରପାଣି ପଞ୍ଚାୟତ ଭେଟସିଂ ଗ୍ରାମରେ ନବବିବାହିତ କୁଳବଧୂଙ୍କ ସହ ସନ୍ଦେହଜନକ ମୃତ୍ୟୁ ଘଟିଛି। ତେବେ ମୃତ ମହିଳାଙ୍କ ନାମ କବିତା ପାଣିଗ୍ରାହୀ ହୋଇଥିବା ବେଳେ ସ୍ୱାମୀ କୃଷ୍ଣଚନ୍ଦ୍ର ପାଢ଼ୀ, ତାଙ୍କ ବୟସ 23 ବର୍ଷ ଜଣାପଡ଼ିଛି। ମୃତ୍ୟୁ ମହିଳାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ପାଢ଼ୀ, ପିତା ତ୍ରିନାଥ ପାଢ଼ୀ ସ୍ତ୍ରୀଙ୍କ ମୃତ୍ୟୁ ପରେ ପୁରୁଷୋତ୍ତମପୁର ବ୍ଲକ ଜାମୁନି ଗ୍ରାମ ନିଜ ଶାଳକ ବିକ୍ରମ ପାଣିଗ୍ରାହୀଙ୍କ ନିକଟକୁ ସକାଳ 9 ଘଣ୍ଟା ସମୟରେ ତୁମ ଭଉଣୀ ମରିଯାଇଛି କହି ଫୋନ ଦ୍ୱାରା ଖବର ଜଣାଇଥିଲେ। ଖବର ପାଇ ବିକ୍ରମ ପାଣିଗ୍ରାହୀ ଭଉଣୀ ଘରେ ପହଞ୍ଚି ଭଉଣୀ ମରି ପଡ଼ିଥିବା ଦେଖି ହତାଶ ହୋଇ ଶେରଗଡ଼ ଥାନାରେ ଏତଲା ପ୍ରଦାନ କରିଥିଲେ। ଖବର ପାଇ ଥାନା ଆଇଆଇସି ଶ୍ରୀ ବୀରେନ୍ଦ୍ର ଶିଆଳି ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ମୃତ ମହିଳାଙ୍କ ଭାଇଙ୍କ ଦ୍ୱାରା ପ୍ରଦତ୍ତ ଏତଲାରେ ଭଉଣୀ କୃଷ୍ଣଚନ୍ଦ୍ର ନିଜ ମୃତ ଭଉଣୀଙ୍କୁ ବୈଦିକ ରାତିରେ 2022 ମସିହାରେ ବିବାହ କରି ତାଙ୍କୁ ଯୌନ ନିର୍ଯାତନା ଦେଇ ବହୁ ସମୟ ମାରପିଟ କରି ମାରିଦେବା ପାଇଁ ଧମକ ମଧ୍ୟ ଦେଉଥିଲେ। ଆଜି ମୋ ଭଉଣୀକୁ ନିଜ ସ୍ୱାମୀ କୃଷ୍ଣଚନ୍ଦ୍ର ପାଢ଼ୀ ନିଜ ପରିବାର ସହ ହତ୍ୟା କରିଛନ୍ତି ବୋଲି ଥାନାରେ ଏତଲା ଦେଲେ। ତେବେ ଏହି ଏତଲାକୁ ଭିତ୍ତି କରି ଆଇଆଇସି ସ୍ୱାମୀ କୃଷ୍ଣଚନ୍ଦ୍ରଙ୍କୁ ଆରେଷ୍ଟ କରି ଥାନା କେସ୍ ନମ୍ବର ଏତିକିରେ ଭାରତୀୟ ନ୍ୟାୟ ସଂହିତା ନିୟମକୁ ଆଧାରିତ ବିଭାଗ ପ୍ରକାରେ ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଇଥିଲେ। ସେଠାରେ ମୃତ ମହିଳାଙ୍କ ଭାଇ ଓ ବନ୍ଧୁମାନଙ୍କ ସହମତି କ୍ରମେ ଚକ୍ଷୁ ଦାନ କରାଯାଇଥିଲା। ଖବର ପାଇ ଭଏସ୍ ଅଫ୍ ମିଡିଆ ପ୍ରତିନିଧି ରାଜକିଶୋର ପଲ୍ଲାଇ, ରାମକୃଷ୍ଣ ପାଣି, ରଘୁନାଥ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ଗୌରହରି ସାବତ, ଦିଲ୍ଲୀପ କୁମାର ତ୍ରିପାଠୀ, ପୀତବାସ ପ୍ରଧାନ ଭେଟସିଙ୍ଗି ଗ୍ରାମର ପହଞ୍ଚି ମୃତ ମହିଳାଙ୍କ ଶବ ଦର୍ଶନ କରି ଘଟଣା ଶୁଣି ସ୍ତମ୍ଭୀଭୂତ ହୋଇଥିଲେ ଓ 3 ବର୍ଷର ମା ଛେଉଣ୍ଡ ଝିଅର କ୍ରନ୍ଦନ ଶୁଣି ଦୁଃଖ ଅନୁଭବ କରିଥିଲେ। ଯୌତୁକକୁ ଆଧାର କରି ନାରୀ ନିର୍ଯାତନା ଓ ହତ୍ୟା ବିରୋଧରେ ସରକାରଙ୍କ ଦୃଢ଼ ଦଣ୍ଡବିଧାନର ଚେତାବନୀ ସତ୍ତ୍ୱେ ମୃତକ ଭାଇଙ୍କ ଏତଲାକୁ ଭିତ୍ତି କରି ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିତ ହୁଏ, ତାହେଲେ ଦୋଷୀଙ୍କୁ ଭାରତୀୟ ପିଙ୍ଗଳ କୋଡ୍ ଧାରା ଅନୁଯାୟୀ ଉପଯୁକ୍ତ ଦଣ୍ଡବିଧାନ ନିମନ୍ତେ ସ୍ଥାନୀୟ ଆଇଆଇସିଙ୍କୁ ଅନୁରୋଧ କରିଥିଲେ। ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଗଞ୍ଜାମ ଆଞ୍ଚଳିକ ଖବର।